जय जगन्नाथ ବନ୍ଧୁଗଣ, ମୁଁ ସଙ୍ଗୀତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଇନଷ୍ଟାଣ୍ଟ ମିହିଦାନା। ତ ମିହିଦାନା ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ଆକୁ ରାକ୍ଷୀ ସ୍ପେଶାଲ ମିହିଦାନା ତିଆରି କରୁଛି। ତ ଇନଷ୍ଟାଣ୍ଟ ମାନେ ମୁଁ ସବୁ ଆଗରୁ ପ୍ରସ୍ତୁତ କରିକି ରଖିଛି, ଆଜି କେବଳ ମୁଁ ଡାଇରେକ୍ଟ ଆକୁ ତିଆରି କରୁଛି। ତ ଆସନ୍ତୁ ଦେଖିନେବା। ମୁଁ ଆଗ ଗ୍ୟାସ୍ରେ ଗୋଟେ କଡ଼େଇ ଚଢ଼େଇ ନେଇଛି। ଚଢ଼େଇରେ ମୁଁ ଆମେ କିଛି ପାଣି ଦେଇଦେବା। ସେ ପାଣି ଯେତେବେଳେ ଫୁଟି ଆସିବ, ତା ଦେହରେ କଲର୍ ଆଉ ଚିନିକୁ ଆଡ଼୍ କରିଦେବା। ତ ବନ୍ଧୁଗଣ, ଏବେ ଆପଣମାନେ ଦେଖିପାରୁଛନ୍ତି ପାଣି ଫୁଟି ଆସିଲାଣି, ଆଉ ପାଣି ଭଲ ଭାବରେ ଫୁଟି ଆସିଲାଣି। ୟା ଦେହରେ ଆମେ ଏବେ ସାମାନ୍ୟ କଲର୍ ଟିକିଏ ଆଡ଼୍ କରିଦେବା। ଆଉ ମୁଁ ନେଇଛି ଇନଷ୍ଟାଣ୍ଟ କଲର୍, ଆପଣ ଚାହିଁଲେ ନ୍ୟାଚୁରାଲ କଲର୍ ବି ଘରେ ତିଆରି କରିପାରିବେ, କିନ୍ତୁ ମୁଁ ଆଜି ସବୁ ଇନଷ୍ଟାଣ୍ଟ ନେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଆଜି ଡାଇରେକ୍ଟ ବନେଇକି ଦେଖାଉଛି। ମୁଁ ଏଥିରେ ଟିକିଏ କଲର୍ ଆଡ଼୍ କରିଦେଲି। କଲର୍ ଆଡ଼୍ କଲା ପରେ ତାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଏଠି ମୁଁ 250 ଗ୍ରାମ୍ ଚିନି ନେଇଛି, କାହିଁକିନା ବହୁତ ମିଠା ଆମେ ଖାଇବାକୁ ପସନ୍ଦ କରୁନୁ, ସେଥିପାଇଁ ମୁଁ କମ୍ ଚିନି ଦେଇଛି 250 ଗ୍ରାମ୍। ଆପଣ ଚାହିଁଲେ 400 ଗ୍ରାମ୍ ଚିନି ବି ଦେଇପାରିବେ। ତ ଏଥିରେ ଚିନି ଟିକିଏ ଭଲ ଭାବରେ ମେଲ୍ଟ ହୋଇଆସିଲେ ତା ଦେହରେ ଆମେ ଆଉ ଯାହା ଯାହା ପକାଇବା କଥା ପକାଇବା। ତ ଏବେ ଦେଖନ୍ତୁ ପାଣି ଭଲ ଫୁଟି ଆସିଲାଣି, ଚିନି ବି ମେଲ୍ଟ ହୋଇଗଲାଣି। ଏବେ ମୁଁ ତା ଦେହରେ କିଛି ଚାରୁମଗଜ ପକାଇଦେବି। ଚାରୁମଗଜକୁ ବି ମୁଁ ଆଗରୁ ଭାଜିକି ରଖିଛି, କାହିଁକିନା ଆଗରୁ ସବୁ ରେଡ଼ି କରି ରଖିଥିଲେ ଭିଡ଼ିଓ ବନାଇଲା ବେଳେ ବେଶୀ ଅସୁବିଧା ହୁଏନି, ଆମର କାମଟି ଶୀଘ୍ର ହୋଇଯାଏ, ତେଣୁ ମୁଁ ଆକୁ ଆଗରୁ ଭାଜିକି ରଖିଦେଇଥିଲି। ଏବେ ଆକୁ ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ତା ଦେହରେ ଟିକିଏ କେଶର ଆଡ଼୍ କରିଦେବା। କେଶର ଆଡ଼୍ କଲେ ଫ୍ଲେଭର ବହୁତ ଭଲ ଆସିଥାଏ ମିହିଦାନାରେ, ଆଉ ଆପଣ ଚାହିଁଲେ କାଜୁ କିସମିସ୍ ବି ଦେଇପାରିବେ। ମୋ ପାଖରେ ଏବେ ସରିଯାଇଛି, ସେଥିପାଇଁ ମୁଁ ଆଉ କାଜୁ କିସମିସ୍ ପକାଇନି। ଏବେ ମୁଁ ଡାଇରେକ୍ଟ ତା ଦେହରେ ମିହିଦାନା ଆଡ଼୍ କରିବି। ତ ଏଇ ଦାନା ଗୁଡ଼ିକୁ ଦେଖନ୍ତୁ, ୟାକୁ ମୁଁ ଆଗରୁ ପ୍ରସ୍ତୁତ କରି ରଖିଛି, ୟାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି, ତାହାର ଲିଙ୍କ୍ଟି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣ ଦେଖିବେ ମିହିଦାନାକୁ ଘରେ କେମିତି ପ୍ରସ୍ତୁତ କରାଯାଏ। ଆଉ ମୁଁ ମୋତିଚୁର ଲଡ଼ୁ ବନେଇଥିଲି, ସେଥିରେ ମୁଁ ମିହିଦାନା ଘରେ ତିଆରି କରିକି ବନେଇଥିଲି, ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରୁ ଦେଖି ଜାଣିଯିବେ ଘରେ କେମିତି ମିହିଦାନା ତିଆରି କରାଯାଏ। ତ ଆମେ ଯେତେବେଳେ ଛୋଟ ଥିଲୁ ସବୁବେଳେ ମିହିଦାନା ଆମେ କିଣିକି ଖାଉଥିଲୁ, ବହୁତ ଅଳ୍ପ ମାତ୍ରାରେ କିଣିକି ଖାଉ, ଆଉ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ଏବେ ଆମେ ଘରେ ତାକୁ ପ୍ରସ୍ତୁତ କରୁଛୁ, ଆଉ ଆପଣ ମନ ଇଚ୍ଛା ଯେତେ ଇଚ୍ଛା ଖାଇପାରିବେ। ମୁଁ ଆକୁ ବନେଇକି ରଖିଦେଇଛି, ଇଏ 8 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜ୍ରେ ରଖିପାରିବେ ଏବଂ ସବୁଦିନ ଟିକେ ଟିକେ ତାକୁ ଖାଇପାରିବେ। ଆଉ ଆପଣ ରୁଟି ସାଙ୍ଗରେ ଆକୁ ଖାଇପାରିବେ, ପିଠା ସାଙ୍ଗରେ ଖାଇପାରିବେ, ଏବଂ ଆପଣଙ୍କୁ ଯେତେବେଳେ ମନ ଟିକେ ମିହିଦାନା ନେଇ ଆଉ ଖାଇପାରିବେ। ତ ଦେଖନ୍ତୁ ମିହିଦାନାର କଲର୍ଟି କେତେ ସୁନ୍ଦର ଭାବରେ ଆସିଛି, ଆଉ ବହୁତ ଟେଷ୍ଟି ବି ହୋଇଛି। ତ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଖୁଆନ୍ତୁ, ଆଉ ଆପଣଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।